ସ୍ୱର୍ଗ ଓ ନର୍କର କାହାଣୀ। ଅନ୍ତିମ ଶଯ୍ୟାରେ ଶୋଇଛନ୍ତି ଜଣେ ମଣିଷ। ସେ କିନ୍ତୁ ସାଧୁ କି ସନ୍ନ୍ୟାସୀ ନୁହନ୍ତି, ଖାଲି ଜଣେ ଭଲ ମଣିଷ। ଭଲ ମଣିଷ ମାନେ ଆଉ କ'ଣ, ଅନ୍ୟର ଅନିଷ୍ଟ ନ କରିଲେ ତ ଜଣେ ଭଲ ମଣିଷ ହୁଏ। ବନ୍ଧୁ ବାନ୍ଧବ ଜ୍ଞାନୀ ପରିଜନ ସମସ୍ତେ ତାଙ୍କ ଚାରିପାଖରେ ଘେରି ବସିଛନ୍ତି। ଶେଷ ସମୟ ହୋଇଗଲା ଜାଣି କେହି ଜଣେ ତାଙ୍କ ପୁରୋହିତଙ୍କୁ ଡାକି ଆଣିଲେ। ଶେଷ ସମୟରେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପୁରୋହିତ ତାଙ୍କୁ ପଚାରିଲେ, ତୁମ ଶେଷ ଇଚ୍ଛା କ'ଣ କୁହ, ଈଶ୍ୱରଙ୍କ ନିକଟରେ ସେଇଥିପାଇଁ ପ୍ରାର୍ଥନା କରିବୁ। ମୁଁ ସ୍ୱର୍ଗ ଓ ନର୍କ ଉଭୟ ଜାଗା ଦେଖିବାକୁ ଚାହେଁ। ଏତିକି କହି ସେ ଲୋକଟି ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ଭଲ ମଣିଷ କଥା ଠାକୁରଙ୍କ କାନରେ ବାଜିଲା। ସେ ତାଙ୍କ ମର ଶରୀର ଛାଡ଼ି ବାହାରିଲା ବେଳକୁ ତାଙ୍କ ପାଇଁ ରଥଟିଏ ଥୁଆ ହୋଇଛି ବାହାରେ। ତାପରେ ସେ ରଥରେ ବସିଲେ। ରଥ ଚାଲିଲା, ଗୋଟିଏ ଜାଗାରେ ଯାଇ ରଥ ଅଟକିଲା। ଚାଳକ ରଥରୁ ଓହ୍ଲାଇ ତାଙ୍କୁ ଗୋଟିଏ ଘର ଭିତରକୁ ଯିବାକୁ କହିଲେ। ରାସ୍ତାଠାରୁ ଘର ପର୍ଯ୍ୟନ୍ତ ଚମତ୍କାର ସାଜସଜ୍ଜା, ସବୁଆଡ଼େ ଆଲୁଅ ଜଳୁଛି, କେଉଁଠି ଭିତରେ ଗହଳ ଚହଳ କୋଳାହଳ ଶୁଭୁଛି। ବଗିଚା ଟପି ସାମ୍ନାର ଗୋଟିଏ ବିରାଟ ହଲ୍ ଭିତରେ ପଶିଲେ ସେ। ଟେବୁଲ ଚୌକି ପଡ଼ିଛି, ଧାଡ଼ି ଧାଡ଼ି ହୋଇ ଦୁଇପଟେ ଲୋକମାନେ ମଧ୍ୟ ବସିଛନ୍ତି। ସୁନ୍ଦର ପୋଷାକ ପିନ୍ଧିଛନ୍ତି ସମସ୍ତେ, କିନ୍ତୁ ପାଖକୁ ଗଲାରୁ ଦେଖିପାରିଲେ ଯେ ସେଇ କୋଳାହଳ କିଛି ଗପସପ ଗହଳିର ନୁହେଁ, ବରଂ ସେଠି ଖାଦ୍ୟ ପାଇଁ ଲୋକେ ଛଡ଼ାଛଡ଼ି ହେଉଛନ୍ତି। ଟେବୁଲ ଉପରେ ସୁନ୍ଦର ସୁନ୍ଦର ପାତ୍ରମାନଙ୍କରେ ଭର୍ତ୍ତି ହୋଇଛି ଲୋଭନୀୟ ଖାଦ୍ୟ ସବୁ, ତା ବାସ୍ନାରେ ଖାଲି ମହକି ଉଠୁଛି ସେ ଜାଗା। ସେଠି ଥିବା ପ୍ରତି ମଣିଷଙ୍କ ହାତରେ ବନ୍ଧା ହୋଇଛି ଗୋଟିଏ ଗୋଟିଏ ବଡ଼ ବଡ଼ ଲମ୍ବା ବେଣ୍ଟ ଥିବା ଚାମଚ। ପ୍ରତ୍ୟେକ ସେ ଚାମଚ ଖାଦ୍ୟ ଥିବା ପାତ୍ରରେ ବୁଡ଼ାଉଛନ୍ତି, ଚାମଚ ଲେଖା ଉଠାଇ ଆଣୁଛନ୍ତି, କିନ୍ତୁ ପାଟିକି ନେବେ କେମିତି, ଚାମଚ ତ ପାଟି ପାଖକୁ ଆସିପାରୁନି, କାହିଁକିନା ତାହା ରହୁଛି ମୁହଁଠାରୁ ବହୁତ ଦୂରରେ। ପ୍ରତ୍ୟେକ ସେଇ ଏକା ଚେଷ୍ଟା କରୁଛନ୍ତି ଓ ଖାଇପାରୁନଥିବାରୁ ଏମିତି କାଉ କାଉ ହେଉଛନ୍ତି, ଫଳରେ ଛିଞ୍ଛତର ହୋଇ ଖାଦ୍ୟ ସବୁ ପଡ଼ିଛି ଟେବୁଲ ସାରା ଓ ଘର ସାରା। ମଣିଷ ପରି ତ କେହି ହେଉନାହାନ୍ତି, ସତେ କି ପୁଳାଏ ପଶୁ ଏକାଠି ହୋଇଛନ୍ତି। ଖାଲି କିଳିକିଳା ରାବରେ ସେ ଜାଗା କମ୍ପୁଛି। ଏସବୁ ଦେଖି ସେ ଭଲ ମଣିଷ ଜଣଙ୍କ ଆଉ ସେଠି ଠିଆ ହୋଇପାରିଲେ ନାହିଁ, ବାହାରି ଆସିଲେ ସେଠୁ। ତାଙ୍କ ରଥ ଚାଲିଲା ଆଗକୁ। ଅଳ୍ପ ବାଟ ପରେ ପୁଣି ସେମିତି ଏକ ଜାଗା, ସେଇଠାରେ ବି ରଥ ରହିଲା। ଠିକ୍ ଆଗ ବଗିଚା ଯେମିତି ସଜା ହୋଇଛି ସେମିତି ଆଲୁଅ ଜଳୁଛି, ଭିତରେ କେଉଁଠି କୋଳାହଳ ଶୁଭୁଛି ଆଗ ପରି। ବଗିଚା ଟପି ସେ ଭିତରକୁ ଗଲେ। ସବୁ ସମାନ, ସେମିତି ଖାଇବା ହଲ୍, ସେମିତି ଟେବୁଲ ଚୌକିମାନ ପଡ଼ିଛି, ଅପୂର୍ବ ଖାଦ୍ୟ ସବୁ ବଢ଼ା ହୋଇ ରହିଛି, ସେମିତି ଚକ୍ ଚକ୍ ପୋଷାକ ପିନ୍ଧିଥିବା ମଣିଷ ହାତରେ ବନ୍ଧା ହୋଇଛି ଲମ୍ବ ବେଣ୍ଟ ଥିବା ଚାମଚ। ଖାଲି ଗୋଟିଏ କଥା ଅଲଗା, ଏ ମଣିଷମାନେ କେହି କ୍ଷୁଧାର୍ଥ ନୁହନ୍ତି, ସମସ୍ତେ ଚାମଚ ବୁଡ଼ାଇ ସେ ପାତ୍ରରୁ ଖାଦ୍ୟ ଆଣୁଛନ୍ତି, କିନ୍ତୁ ଚାମଚ ନିଜ ମୁହଁକୁ ନ ନେଇ ବରଂ ବଢ଼େଇ ଦେଉଛନ୍ତି ପାଖରେ ଥିବା ଲୋକଟି ମୁହଁକୁ। ଏମିତି ପରସ୍ପରକୁ ଖୁଆଖୁଇ ହେଉଛନ୍ତି ସେମାନେ, ତେଣୁ ସେମାନଙ୍କ ମଧ୍ୟରେ କିଛି ବି ଅସୁବିଧା ହେଉନି, ସମସ୍ତଙ୍କ ମୁହଁରେ ତୃପ୍ତିର ହସ। ହାତରେ ବନ୍ଧା ଚାମଚ ସିନା ନିଜ ପାଟିକି ପାଖକୁ ଯାଉନି, ହେଲେ ପାଖରେ ଥିବା ମଣିଷ ପାଖକୁ ଖୁଆଇ ଦେବାରେ ଅସୁବିଧା ବା କ'ଣ। ଚମତ୍କାର ପରିବେଶ, ଭଲ ମଣିଷ ସେଠୁ ବାହାରି ଆସିଲେ। ରଥ ଚାଳକ ତାଙ୍କୁ ବୁଝାଇଥିଲା, ସେ ଥିଲା ନର୍କ ଆଉ ଏ ହେଲା ସ୍ୱର୍ଗ, ଏକା ଜାଗା ଏକା ପରିବେଶ, ମଣିଷ ପ୍ରକୃତି କେଉଁ ଜାଗାକୁ ସ୍ୱର୍ଗ କରେ ତ ପୁଣି କେଉଁ ଜାଗାକୁ ନର୍କ କରେ। ଏହାପରେ ସେ ଭଲ ମଣିଷ ସ୍ୱର୍ଗ ଓ ନର୍କ ଦର୍ଶନ ସରିଲା। ରଥ ଆଗେଇ ଚାଲିଲା ଏଥର ତାଙ୍କ ଗନ୍ତବ୍ୟ ପଥରେ। ଏହି କାହାଣୀଟିରୁ ଆମେ ଶିଖିବାକୁ ପାଇଲେ, ଯେଉଁଠି ଶାନ୍ତି ଶୃଙ୍ଖଳା ଓ ଲୋକମାନଙ୍କ ଭିତରେ ଉତ୍ତମ ବୁଝାମଣା ଥାଏ ତାକୁ ଆମେ ସ୍ୱର୍ଗ କହିବା, ଆଉ ଯେଉଁଠି ଲୋକମାନଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥାଏ, ଅଶାନ୍ତି ଲାଗି ରହିଥାଏ, କାହା ମନରେ କେବେ ଶାନ୍ତି ନଥାଏ, ସେ ଜାଗାକୁ ଆମେ ନର୍କ ବୋଲି କହିବା। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କିଛି ସୁନ୍ଦର କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।